दारिद्र्य असहायता आ समस्या सबुब रही समाज आ फायदा उठे ईश्वर ना लोक माया जाल फसई दिंती किसी भंड तंत्र मंत्र विश्वास जन्मे साधारण लोकर सबुकि लुटी नहीं था माने आन जीवन जौवन लुटिगला रक्तर होरी खेल भी पछा लोके केबे केबे यार विभत्स परिणति थरी उठे समाज एथर दफारे दीक्षा दियो दीना बाबा बाबा की पाप करथले के जानी तांगु देवी मां मार देले ए त्रिशूल को फोरेंसिक लैब को पठे दियो एतिर अपराधी को फिंगरप्रिंट्स निश्चित थिबो हां सुनो ए एरिया रे जते देवी मंदिर अछि सबुडा को सर्च करबे पड़िबो कोठी त्रिशूल चोरी हिछि कि नै ताबी जणा पड़जो एग्जैक्टली सर हो तो एटा को डांस ग्रुप रो बा चित्रालय रो हिते परे अच्छा ये बाबा को रहउतले ए गा मुंडे रे घरे रहउतले अच्छा देवी मां को त्रिशूल कोठी अछि ए मंदिर रे अछि आसुना जी देखिबे कौन है लगी गाँ लोक मैंने कहते दीना बाबा को तुम देवी माँ मारी देखे तुम तो कौ त्रिशूल भितर अच्छे आर त्रिशूलटा कौटू आसला ए देवी माँ को कौन त्रिशूल अभाव सर ये देख दीना बाबा भल लोक थे सर सी गाँव उपकार करते कहीं शत्रु नी अच्छा तुम बाबा जी एत भल लोक थे गाँ देवी कहीं मान आम तो साधारण लोक आम कमी चिन्हू आज्ञा कहले देवी माँ तुम ठीक चिन्ह थे कौन चिन्हते देवी माँ जानी दीना बाबा पाप करते प्रथम धमक देपर माइले तुम एम कथ कौ सत्य घटना तुम आखि आगे घटी मो आखि आगे कौन सर गाँ लोकों सान घटना घटी देखो यहाँ गोटे साधारण घटना ना गोटे लोक को जो भाई भाव में मर्डर करज निश्चय सामिल अच्छा देख तुम्हें जब पुलिस को मिछ कह तुम मैंने समस्त खुश जगनी जगनी से पुणी आस किसी से गाँ देवी जे बाबा को मारी था पानी ग्लास निकेस जाओ जल्दी निकेस जाओ तो मुहरे छिंच पानी कौन है जी इतने लोग को रेटी कहाँ पे आपको थाना को निकेस ओके सर कौन भाई बाबा को मर्डर होता त्रिशूल ठीक यही त्रिशूल भाई एवं तुम सब सत सत कह ना भविष्य में जा तुम असुविधा पड़ो सत कह सर आमर एट गोटे त्रिशूल चोरी हेले किए चोरी करी नहीं मर्डर करें चोरी है आम रिहर्सल कला टाइम त्रिशूल मिललानी तापर शिवा को पचारि शिवा विभिन्न स्थान में खोजा खोजी कलापर भी मिललानी अच्छा त्रिशूल तुम कौ कौ जगह खोज सर मुझ ग्रीन रूम ठूँ आरम्भ कर टेन्ट चारिपट सब आड़े खोजी सर अरे सर कौटी पाइले अच्छा तुम जो सब प्रॉपर्टी अच्छी तार दायित्व किए था आज्ञा मुझे आज्ञा कथा कौन कि से दिन मुझे डांस प्राक्टिस करी त्रिशूल किए नहींगला मुझे जापारे आज्ञा ठीक अच्छे तुम डांस ग्रुप त्रिशूल जनक मर्डर कराई आ तुमने समस्त पुलिस सन्देह जन जपर्त तो केस इन्वेस्टिगेशन न सरी से पर्यटन तो तुम्हें कहीं भी गाँ छाड़ी जी एखे जड़े बाबा को अति नृशंस भाव हत्या कर गाँ लोके कहते गाँ देवी ही घटे यही हत्याकांड तेब कौन ए कथा सत थिला ना थिला अंधविश्वास ना ए समस्त घटना पछरे थिला किछि भयंकर षड़ हाँ तुम तो निज मुहर कह तुम्हें मर्डर कर दे मारे से जो महान साधक मानी सर
ମୁଁ ମାରିନି। ଆରେ ତମେ ତ ନିଜେ ଚିଲେଇ ଚିଲେଇ କହିଲ ଯେ ମୁଁ ତାକୁ ମର୍ଡର କରିଛି ବୋଲି। ନାଇଁ ସାର୍, ନାଇଁ, ସେ କଥା ମୁଁ କହିନି, ସେ କଥା ଦେବୀ ମା କହୁଥିଲେ। ମୋ ଉପରେ ଦେବୀ ମା ସବୁ ହୁଅନ୍ତି। ହଁ ସାର୍, ସୁମତି ସତ କଥା କହୁଛି, ସେ କଥା ଦେବୀ ମା କହୁଥିଲେ। ଦେଖନ୍ତୁ, ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କୁ ମର୍ଡର କରିଛନ୍ତି ବୋଲି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିବୁ। ହଁ, ଏବେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ତାଙ୍କୁ ଆମେ ହସ୍ପିଟାଲ ପଠେଇବୁ, କିନ୍ତୁ ସେ ଆଜିଠାରୁ ପୋଲିସ କଷ୍ଟଡି ଭିତରେ ରହିବେ। ସାର୍, ଗଙ୍ଗା ମ୍ୟାଡ଼ାମ୍ ତାଙ୍କ ଡ୍ୟାନ୍ସ ଗ୍ରୁପ୍ରୁ ତ୍ରିଶୂଳ ଚୋରି ହେଇଛି ବୋଲି ମାନି ଯାଉଛନ୍ତି, ହେଲେ ଏ ହତ୍ୟାକାଣ୍ଡ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି ସଫା ସଫା ମନା କରିଦେଉଛନ୍ତି। ଏ କେସ୍ରେ ଏଇଟା ହିଁ ସବୁଠୁ ବଡ଼ ଅସୁବିଧା, ଯେ ଯାହା ଉପରେ ଆମର ସନ୍ଦେହ ହେଉଛି ସେ ମାନୁନି, ଆଉ ଯିଏ କହୁଛି ମୁଁ ମାରିଛି ବୋଲି ତାକୁ ଏତେ ସହଜରେ ବି ବିଶ୍ୱାସ କରିହେଉନି। ହଁ ସାର୍, ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ରାତି 1-2 ଭିତରେ ବାବାଙ୍କର ମର୍ଡ଼ର ହେଇଛି, ତ୍ରିଶୂଳ ଉଚିବା ଦ୍ୱାରା ତାଙ୍କର ଡେଥ୍ ହେଇଛି, ହେଲେ ତାଙ୍କୁ ଏମିତି ନୃଶଂସ ଭାବରେ କିଏ ମାନୁନି। ଆମକୁ ଆଉ ଥରେ ସେ ଗାଁ ଲୋକଙ୍କୁ ପଚରା ଉଚରା କରିବାକୁ ପଡ଼ିବ। ମୋତେ ଲାଗୁଛି ସେ ଗାଁରେ ନିଶ୍ଚୟ କିଛି ସୁରାଗ ଅଛି, ସେ ଦିନା ବାବା ବିଷୟରେ ଆମକୁ ଡିଟେଲ୍ସ ନେବାକୁ ପଡ଼ିବ। ଦିନା ବାବା ତ ମହାନ ଯୋଗୀ ଥିଲେ, ମାସକୁ ଥରେ 2 ଗାଁକୁ ଆସିଥିଲେ, ଆଉ ଗାଁକୁ ଆସି ଗାଁ ଲୋକଙ୍କର ଦୁଃଖ ଦୂର କରୁଥିଲେ। ଆଚ୍ଛା, ଶେଷ ଥର ପାଇଁ ଦିନା ବାବାକୁ କେବେ ଦେଖିଥିଲ? ଆଜ୍ଞା, ମର୍ଡ଼ର ହେବାର 2 ପୂର୍ବରୁ ଆମେ ତାଙ୍କୁ ଦେଖିଥିଲୁ। ଶାଢ଼ୀ ଦେ ଓଢ଼ଣା ସଖୀ ମିଶି ଯାଉ ଆଖି ମିଶି ଯାଉ ଆଖି। ଏ ଗୀତ ହେଉଛି ବହୁ ପୁରାତନ, ୟାର ଅର୍ଥ ହେଉଛି ଲାଜ ରୂପକ ଓଢ଼ଣାକୁ ତମେ କାଢ଼ି ଫିଙ୍ଗି ଦିଅ, ଆଉ ନିଜ ଆତ୍ମାକୁ ସେ ପରମାତ୍ମା ସହିତ ମିଶେଇ ଦିଅ। କାଢ଼ି ଦେ ଓଢ଼ଣା ସଖୀ ମିଶି ଯାଉ ଆଖି। ପ୍ରଣାମ କର। ହଉ ହଉ, ବସ ବସ ବସ। ସର୍ବାରିଷ୍ଟ ଖଣ୍ଡନ। ଆଉ କେମିତି ଅଛୁ ସୁମି? ହାତ ଦେଖା। ଇଏ କଣ କହୁ ସୁମତି? ଦେବୀ ମା ବାବାକୁ ବଧ କରିବେ ବୋଲି ଧମକ ଦେଇଥିଲେ, ଆଉ ସେଇଥିପାଇଁ ଆମେ ସୁମତିର ହାତ ଗୋଡ଼ ବାନ୍ଧି ଘରେ ରଖିଥିଲୁ, ଆଉ କେତେବେଳେ କେଜାଣି ସେ ଖସିଯାଏ ବାବାକୁ ମାରିଦେଲା ଆମେ ଜାଣିପାରିଲୁନି। ବକବାସ ବନ୍ଦ କର। ସେଦିନ ରାତିରେ ତୁ କହୁଥିଲୁ? ସେଦିନ ରାତିରେ ଗଙ୍ଗାରାଣୀର ନାଚ ଦେଖିବାକୁ ଯାଇଥିଲୁ, ଆଉ ରାତି ସାରା ନାଚ ଦେଖିଥିଲୁ। କେତେବେଳେ ଫେରିଲୁ? ସକାଳୁ ସକାଳୁ ଫେରିଲୁ। ଆରେ ଆଜି ପୁରା ମଜା ହେଇଗଲା। କି ମଜା, କି ନାଚ! ତମେ ଦୁଇଟା ତ ବୋହେ ନାଚିଲ। ସୁମତି, ତୁ ଏଠି କେମିତି ଆସିଲୁ? ଆଉ ତୋ ମୁହଁରେ ରକ୍ତ କେମିତି ଲାଗିଛି? ଆଚ୍ଛା, ସୁମତି ବାବାଙ୍କୁ ମାରିଲା ବେଳେ ତମମାନଙ୍କ ଭିତରୁ କିଏ ଦେଖିଛି? ନାଇଁ ଆଜ୍ଞା, ଆମେ କେହି ଦେଖିନୁ। ଦେଖ, ପୋଲିସକୁ ମିଛ କହିବା ବି ଗୋଟେ ଅପରାଧ, ସେଥିପାଇଁ ଦଣ୍ଡର ବ୍ୟବସ୍ଥା ବି ରହିଛି। ସୁମତି ଦେହରେ ଦେବୀ ସଭାରେ ଯାହା କହିଲେ ଆମେ ସେୟା କହିଲୁ ଆଜ୍ଞା, ମିଛ କ'ଣ ପାଇଁ କହିବୁ? ଦିନା ବାବାଙ୍କ ରହସ୍ୟମୟ ହତ୍ୟାକାଣ୍ଡ ପରେ ଇନଭେଷ୍ଟିଗେସନ୍ ଜୋରଦାର କରିଥିଲା ପୋଲିସ ଟିମ୍, ହେଲେ ଏମିତି ଲାଗୁଥିଲା ଯେମିତି ପ୍ରତ୍ୟେକ ସାକ୍ଷୀ ପ୍ରତ୍ୟେକ ପ୍ରମାଣ ଅପରାଧ ଆଉ ଅପରାଧୀକୁ ସାମ୍ନାକୁ ଆଣିବା ବଦଳରେ ଲୁଚେଇବାକୁ ଚେଷ୍ଟା କରୁଥିଲେ। ଏଭଳି ଜଟିଳ ପରିସ୍ଥିତିରେ ହତ୍ୟା ରହସ୍ୟର ପର୍ଦ୍ଦାଫାସ କରିବା ପୋଲିସ ପାଇଁ ହୋଇପଡ଼ିଥିଲା ଚ୍ୟାଲେଞ୍ଜ। ସାର୍, ଲାଗୁଛି ଗାଁ ଲୋକମାନେ ଗୋଟେ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି, ନହେଲେ ସମସ୍ତେ ମିଶି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି। ଯଦି ଏମାନେ ମିଶିକି ଏଭଳି କାମ କରୁଥାନ୍ତି ତାହେଲେ ଏମାନଙ୍କ ଭିତରୁ ନିଶ୍ଚୟ କେହି ଜଣେ ଦୋଷୀ ଥିବ, ଆଉ ନହେଲେ ସେ ଦିନା ବାବାଙ୍କ ଉପରେ ଏମାନେ ସମସ୍ତଙ୍କ ରାଗ ଥିବ। ଆଉ ହଁ ସାର୍, ସେ ସୁଦାମ ଆଉ ଜଗୁନି ସେଦିନ ରାତିରେ ନାଚ ଦେଖିବା ପାଇଁ ଯାଇଥିଲେ କି ନାହିଁ ଆମକୁ ଗଙ୍ଗାରାମ ଡ୍ୟାନ୍ସ ଗ୍ରୁପ୍ରେ ପଚାରିଲେ ଜଣାପଡ଼ନ୍ତା। ୟେସ୍, ୟୁ ଆର୍ ରାଇଟ୍। ଦେଖ, ଏଇଟା ଗୋଟେ ମର୍ଡ଼ର କେସ୍, ତୁମମାନେ ଯଦି ମିଛ କହିବ ତୁମେ ଜାଣିପାରୁଛ ତୁମର ଅବସ୍ଥା କ'ଣ ହବ। ସାର୍, ସାର୍, ଆମେ ସତ କହୁଛୁ, ଆମେ ତ ଏଠି ଡ୍ୟାନ୍ସ କରୁଥିଲୁ, ଏଠିକି କିଏ ଆସିଲା ନ ଆସିଲା ଆମେ ମନେ ରଖିପାରୁନୁ, ଆମେ ତ ଏଠି କାହାକୁ ଚିହ୍ନିନୁ। ଆଚ୍ଛା, ତୁମେ ଏଠି ଡ୍ୟାନ୍ସ କରୁଛ, ପୋଲିସ ପରମିଶନ ଆଣିଛ? ନାଇଁ ସାର୍। ଆଣିନ ନା, ପୋଲିସ ପରମିଶନ ଆଣିନ ମାନେ ଏବେ ସମସ୍ତଙ୍କୁ ଥାନାକୁ ଯିବାକୁ ପଡ଼ିବ, ଚାଲ ଧର। ନାଇଁ ସାର୍, ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆପଣ ଯାହା କହିବେ
ଆମେ ସବୁ ମାନିବୁ, ଆମ ଦାନା ପାଣି ମାରନ୍ତୁନି। ଏଥର ଠିକ ସେ ମନେ ପକେଇକି କୁହ, କାଲି ରାତିରେ ସେ ଜଗୁନି ଆଉ ସୁଦାମ ଦୁଇ ଜଣ ଯାକ ଏଠି ଥିଲେ କି ନାହିଁ? ସାର୍ ଆମେ ଆମ ସୋ ସୋ ଭିଡ଼ିଓ ରାତିରେ ସୁଟିଂ କରୁ ସାର୍। ସାର୍ ସେ ଭିଡ଼ିଓ ଯଦି ଆପଣ ଦେଖିପାରିବେ ତାହେଲେ ଜାଣିପାରିବେ ସେ ଦୁଇ ଜଣ ଅଛନ୍ତି କି ନାହାନ୍ତି। ଠିକ ଅଛି, ସେ ଭିଡ଼ିଓ ମଗାଅ। ଆଜ୍ଞା ସାର୍। ଏମାନେ ତ ସମସ୍ତେ ଭିଡ଼ିଓରେ ଅଛନ୍ତି, ତାହେଲେ ଦିନାବାବୁଙ୍କୁ ମର୍ଡର୍ କଲେ କି? ହଁ ସାର୍, ସୁମତି ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ସେ ତ କହୁଛନ୍ତି ସୁମତି ଏକଦମ ଠିକ୍ ଅଛି, ତାର କୌଣସି ବି ମାନସିକ ରୋଗ ନାହିଁ, ଆଉ ଦୁଇ ଦିନ ପରେ ତାକୁ ଡିସଚାର୍ଜ କରାଯିବ। ଦିନାବାବୁର ଫଟୋକୁ ହେଡ଼କ୍ୱାର୍ଟର୍କୁ ପଠାଇଛି, ଖୁବ୍ ଶୀଘ୍ର ତା ଭିତରେ ଡିଟେଲ୍ସ ଡାଟା ମିଳିଯିବ। ଓକେ ସାର୍। ବାବାଙ୍କ ଉପରେ ଆମର ବହୁତ ବିଶ୍ୱାସ ଥିଲା, କାହିଁ ସେ ଏମିତି କି ଚମତ୍କାର କଲେ କି? ବିବାହ ଘରର 5 ବର୍ଷ ପରେ ମଧ୍ୟ ପିଲା ଛୁଆଟି ହେଲାନି, ଆଉ ଚାରିପଟୁ ବି ହାରାସ ହେଲୁ, ଆଉ ଠିକ୍ ସେତିକି ବେଳେ ବାବା ଆମ ଗାଁକୁ ଆସିଲେ। ସର୍ବାରିଷ୍ଠ ଖଣ୍ଡ ନହ, ଉଠ ଉଠ ବସ ଉଠ, ତମର ପିଲା ଛୁଆ ହଉନି ବୋଲି ତମେ ଏଠିକି ଆସିଛ ନା? ହଁ ବାବା, ହେଲେ ଆପଣ କେମିତି ଜାଣିଲେ? ମୁଁ ସବୁ ଜାଣିଛି। ଆଚ୍ଛା ମା, ତୋ ହାତ ଟିକେ ଦେଖ। ଆରେ ହାତ ଦେଖାଅ। ଆରେ ବାବାଙ୍କୁ କ'ଣ ଲାଜ କରୁଛ? ଆରେ ଦେଖାଅ। ଖୁବ ଶୀଘ୍ର ମା ହବ। ଆଚ୍ଛା ବର୍ଷ, ତା ପେଟର ନାଡ଼ିକି କିଏ ଗୋଟେ ବାନ୍ଧି ଦେଇଛି, ପ୍ରଥମେ ସେ ନାଡ଼ିକି ଖୋଲିବାକୁ ପଡ଼ିବ। ବାବାଙ୍କ କୃପାରୁ କେଇ ମାସ ପରେ ସୁମତି ପେଟରେ ଛୁଆ ରହିଲା, ଆଉ କିଛି ଦିନ ପରେ ଅଘଟଣ ଘଟିଲା। ସେ ମନ୍ଦିରରୁ ଫେରୁଥିବା ବେଳେ ମା ତା ଦେହରେ ସବାର ହେଲେ। ସୁମତି କ'ଣ ହେଇଛି? ଘରକୁ ଚାଲ। ଇଏ ତ କ'ଣ ବେହୋସ ହେଇଗଲାଣି, ଚାଲେ ଶୀଘ୍ର ଦିନା ବାପା ପାଖକୁ ନେଇଯିବା। ବାବା ଆପରେ ଦେବୀ ସଭା ରହିଛନ୍ତି। ସାଧନା ବେଳରେ ବାବା ସବୁକିଛି ଜାଣିପାରନ୍ତି, ହେଲେ ସେଇଦିନ ପରଠାରୁ ବାବା ଆଉ ସୁମତି ଦେହରେ ସଭା ରହୁଥିବା ଦେବୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଇଯାଇଥିଲା। ଠିକ୍ ଅଛି, ଆମେ ଏବେ ଆସୁଛୁ। ଆଜ୍ଞା ସାର୍। ଏ ସୁଦାମ ଉପରେ ଟିକେ କଡ଼ା ନଜର ରଖ। ସୁଦାମ, ସୁମତି ଆଉ ସେ ଜଗୁନି ତିନି ଜଣଙ୍କର ଫିଙ୍ଗରପ୍ରିଣ୍ଟ ସେ ତ୍ରିଶୂଳରେ ଅଛି କି ନାହିଁ ସେଠୁ ଧ୍ୟାନ ଦିଅ। ଦିନା ବାବାଙ୍କ ବିଷୟରେ ପୁରା ଡାଟା ମିଳିଯାଇଛି, ଥାନାରେ ତାନାରେ କେସ୍ ଅଛି, ଚୋରି କେସ୍। କିଏ କେସ୍ ଦେଇଥିଲା? ବାବା କ'ଣ ଚୋରି କରିଥିଲା? ଡ୍ୟାନ୍ସ ଗ୍ରୁପ୍ ଲିଡର ଗଙ୍ଗାରାଣୀ ତା ନାଁରେ ଏଫ୍ଆଇଆର୍ ଦେଇଥିଲା। ଡ୍ୟାନ୍ସ ଗ୍ରୁପ୍ ଲିଡର ଗଙ୍ଗାରାଣୀ? ସୁଦାମ ଆଉ ସୁମତି ସହ ଦିନା ବାବା ଅନ୍ତରଙ୍ଗ ଥିବା ଜାଣିବା ପରେ ଏ ସ୍ୱାମୀ ସ୍ତ୍ରୀଙ୍କ ଉପରେ ସନ୍ଦେହ ଦୃଢ଼ ଥିଲା ପୋଲିସର। ସେପଟେ ଗଙ୍ଗାରାଣୀର ଡ୍ୟାନ୍ସ ଗ୍ରୁପ୍ର ପ୍ରପର୍ଟି ତ୍ରିଶୂଳରେ ବାବାଙ୍କୁ ହତ୍ୟା କରାଯାଇଥିବାରୁ ଗଙ୍ଗାରାଣୀ ଡ୍ୟାନ୍ସ ଗ୍ରୁପ୍ ଉପରେ ବି ନଜର ରଖିଥିଲା ପୋଲିସ ଟିମ୍। ଆଉ ଗୋଟେ ପଟେ ଗାଁ ଲୋକେ ଦାବି କରୁଥିଲେ ଦିନା ବାବାଙ୍କୁ ଗାଁ ଦେବୀ ହିଁ ହତ୍ୟା କରିଛନ୍ତି। ଏଭଳି କ୍ଷେତ୍ରରେ ପ୍ରକୃତ ହତ୍ୟାକାରୀ କିଏ? ଅଦୃଶ୍ୟ ଗାଁ ଦେବୀ ନା ଜୀବନ୍ତ ମଣିଷ?
3 ବର୍ଷ ତଳେ ଦିନବାବୁଙ୍କ ନାଁରେ ତୁ କେସ୍ ଦେଇଥିଲୁ। ତୋ ଡ୍ୟାନ୍ସ ଗ୍ରୁପ୍ର ପ୍ରପର୍ଟି ସେ ତ୍ରିଶୂଳରେ ଦିନବାବୁଙ୍କ ମର୍ଡ଼ର କରାହେଇଛି। ଏବେ ତୁ ସତ କହ, ତୁ ତାକୁ କାହିଁକି ମାନୁ? ଆଉ ଏଥିରେ କିଏ କିଏ ସବୁ ସାମିଲ ଅଛନ୍ତି? ନହେଲେ ପୁଲିସକୁ ତା କଥା ଆଦାୟ କରିବା ଭଲ ଭାବରେ ଜଣା ଅଛି। ସାର୍ ସାର୍ ମୁଁ ସତ କହୁଛି, ମୁଁ ତା ମଲମକୁ ଦେଖିବାକୁ ଚାହୁଁଥିଲି। ସେ ବହୁତ ବଡ଼ ଧୋକାବାଜ ଥିଲା। ଏଗୁଡ଼ାକ ପଲିସ କରି ନେଇଆସିଲେ ଏକଦମ ଚକାଚକ ହେଇଯିବ। ତୁ ତମ ଗହଣା ଗହଣା ମୋର କ'ଣ ହବ? ଏଗୁଡ଼ାକ ତୁ ବାହାଘରେ ପିନ୍ଧିଲେ ନା ପୁରା ଏକଦମ ନିଆଁ ଲଗେଇଦେବୁ। ମୁଁ ତ ସେଇଦିନକୁ ଅପେକ୍ଷା କରିଛି। ମୁଁ 3 ଲକ୍ଷ ଟଙ୍କାର ଗହଣା ନେଇ ଗଲା ପରେ ମୁଁ ତାକୁ ବହୁତ ଖୋଜିଲି। ତାପରେ ମୁଁ ତା ନାଁରେ ଚୋରି କେସ୍ ଦେଲି। ଆଉ ସେଇ ରାଗରେ ତାକୁ ତୁ ମର୍ଡର କରିଦେଲୁ? ନାଇଁ ସାର୍, ମୁଁ ତାକୁ ମାରିନି। ସେ ଗଲା ପରେ ମୁଁ ଏଠି ସେଠି ଡ୍ୟାନ୍ସ କରୁଥିଲି। ତାପରେ ଏଠି ଆସି ଦେଖେ ତ ସେ ଲୋକଙ୍କୁ ଭୂଆଁ ବୁଲାଉଛି ବାବା ନାଁରେ। ତାପରେ ମୁଁ ତା କୁଡ଼ିଆକୁ ଗଲି। ତୁ ତ ମୋ ପାଖରୁ ନାଚ ଗୀତ ଶିଖିଥିଲୁ, ହେଲେ ଏ ବାବା ହବା କ'ଣ କେଉଁଠୁ ଶିଖିଲୁ? ତୋ ଗହଣା ତକ ନେଇକି ଆସିଲା ପରେ ମୁଁ ବାବା ହଟକୁଶର ପାଖରେ ଥିଲି। ସତ କହ, ସେଠୁ କେତେ ଟଙ୍କା ଚୋରି କରିଲୁ କହ? 1.5 ଲକ୍ଷ ଟଙ୍କା। ସେଇ ଟଙ୍କା ନେଇକି ଆସିକି ମୁଁ ଏଠି ବାବା ହେଇଗଲି। ମୋ 3 ଲକ୍ଷ ଟଙ୍କାର ଗହଣା ଶୁଦ୍ଧ ମୂଳ ସହ 4 ଲକ୍ଷ ଟଙ୍କା ଫେରା, ନହେଲେ ଗାଁ ଲୋକଙ୍କ ଆଗରେ ତୋ ମୁଖା ଖୋଲିଦେବି। ହଉ, ମୋତେ କିଛି ଦିନ ସମୟ ଦେ, ମୁଁ ତୋ ଶୁଦ୍ଧ ମୂଳ ସହିତ ସବୁ ଫେରେଇଦେବି। ହେଲେ ସାର୍, ଟଙ୍କା ଫେରି ପାଇବା ପୂର୍ବରୁ ତାକୁ କିଏ ମାରିଦେଲା, ମୋ ଟଙ୍କା ବୁଡ଼ିଗଲା। ମର୍ଡ଼ର ବେଳେ ପାଖରେ ନ ରହିବା ମାନେ ନୁହେଁ ଯେ ତୁ ତାକୁ ମର୍ଡ଼ର କରୁନୁ। ଦେଖ, ଏ କେସ୍ଟା ସମାଧାନ ନହେଲା ପର୍ଯ୍ୟନ୍ତ ତୁ ଏ ଗାଁ ଛାଡ଼ିଯିବୁନି, ଓକେ? ସାର୍, ଫିଙ୍ଗରପ୍ରିଣ୍ଟର ରିପୋର୍ଟ ଆସିଯାଇଛି। ସୁଦାମା, ଜଗୁନି, ଗଙ୍ଗା, ଶିବ ସମସ୍ତଙ୍କର ଫିଙ୍ଗରପ୍ରିଣ୍ଟ ସେ ତ୍ରିଶୂଳରେ ଅଛି, ହେଲେ ସାର୍ ସୁମତିର ନାହିଁ। ଏମାନେ ସମସ୍ତଙ୍କୁ ଥାନା ଗୋଟେ ଆଣ। ମୋତେ ଲାଗୁଛି ଏଥିରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। ସାର୍, ସେଇଟା ଆମ ଗ୍ରୁପ୍ର ତ୍ରିଶୂଳ, ସେଥିରେ ଆମେ ସମସ୍ତେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁ, ସେଥିପାଇଁ ସେଥିରେ ଫିଙ୍ଗରପ୍ରିଣ୍ଟ ଥିବ। ସାର୍, ଟିମ୍ପୁ ଆଉ ମୁଁ ବ୍ୟାକ୍ ଷ୍ଟେଜ୍ରେ କାମ ବୋଝାବୁଝି କରୁଥିଲୁ, ସେଇ ତ୍ରିଶୂଳ ନବାଣିଆ ଭିତରେ ଆମ ହାତ ଲାଗିଥିବ ସେଥିରେ। ଯେତେ ଲୁଚେଇବ ତୁମମାନେ ସେତେ ଅସୁବିଧାରେ ପଡ଼ିବ। ଆଚ୍ଛା ସୁଦାମ ଆଉ ଜଗନ, ତୁମମାନଙ୍କର ଫିଙ୍ଗରପ୍ରିଣ୍ଟ ସେଥିରେ କେମିତି ଆସିଲା? ସାର୍ ସାର୍, ଆମେ ନାଚ ଦେଖିବାକୁ ଯାଇଥିଲୁ, ହେଲେ ତା ପୂର୍ବରୁ ଗଙ୍ଗାକୁ ଦେଖାଇବା ପାଇଁ ଟିକେ ଗ୍ରୀନ୍ ରୁମ୍ ଆଡ଼େ ପଶିଯାଇଥିଲୁ। ହଁ ସାର୍, ଏ ଗେଡ଼ୁଟା ସେଦିନ ଆମକୁ ବିଦା କରିଦେଲା, ଆଉ ସେଇଠୁ ଗୋଟେ ତ୍ରିଶୂଳ ଧୁଆଇଦେଲା, ଆମେ ଟିକେ ଧରି ପକେଇଲୁ। ହଁ ସାର୍, ଏଇ 2 ଜଣ ସେଦିନ ସଞ୍ଜରେ ଗ୍ରୀନ୍ ରୁମ୍ରେ ପଶିଥିଲେ, ଏମାନଙ୍କୁ ବାଧ୍ୟ କରି ବିଦା କରିଦେଲି। ଆଜ୍ଞା, ଦିନବାବାଙ୍କ ହତ୍ୟା ରହସ୍ୟ ରହିଥିଲା ରହସ୍ୟ ହେଇ। ସାକ୍ଷୀ ପ୍ରମାଣ ପୋଲିସ ସହ ଲୁଚକାଳି ଖେଳୁଥିଲା। ଯେଉଁମାନଙ୍କର ଫିଙ୍ଗରପ୍ରିଣ୍ଟ ତ୍ରିଶୂଳରେ ରହିଥିଲା ସେଇମାନେ ମନା କରୁଥିଲେ ହତ୍ୟାକାଣ୍ଡ ଘଟେଇ ନାହାନ୍ତି ବୋଲି, ଆଉ ଯାହାର ଫିଙ୍ଗରପ୍ରିଣ୍ଟ ତ୍ରିଶୂଳରେ ନଥିଲା ମାନେ ସୁମତି କହୁଥିଲା ସେ ଦିନାବାବାଙ୍କୁ ହତ୍ୟା କରିଛି। ଏଭଳି କ୍ଷେତ୍ରରେ ପୁରା ଗାଁ ଆସିଯାଇଥିଲା ପୋଲିସର ଟାର୍ଗେଟ। ସାର୍, ଡକ୍ଟର ଆଜି ସୁମତିକୁ ଡିସଚାର୍ଜ କରିଦେବେ, ଡକ୍ଟରଙ୍କ କହିବା ଅନୁସାରେ ସେ ନର୍ମାଲ ଅଛି। ଭେରି ଗୁଡ଼। ସେଦିନ ସିଏ ଆମକୁ ମିଛ କହିଥିଲା, କିନ୍ତୁ ଆଜି ସେ ସତ କହିବ। ଏବେ ତୁ ସବୁ ସତ କହ, ନହେଲେ ତୋରି ଆଖି ଆଗରେ ତୋ ସ୍ୱାମୀକୁ ଏମିତି ବସ୍ ଉଠ କରିବି, ସେ ତା ଉପରକୁ ଉଠେଇ ଦେବି। ଏବେ ତୁ ସବୁ ସତ କହ, ନହେଲେ ଡାକ ତୋ ଦେବୀକୁ, ସେ ସତ କହିବ। ନିଜକୁ ଯଦି ଦେବୀ ବା ବୋଲି ଭାବୁଛୁ, ତାହେଲେ ଚେୟାରରେ ବନ୍ଧା ହୋଇଥିବା ତୋର ହାତ ଦୁଇଟାକୁ ଖୋଲିଲେ ତମେ ଦିଟା ଏବେ ନାଟକ ବାଜି ବନ୍ଦ କରି ସତ ସତ କହିବ ନା ତମକୁ ଏମିତି ମାଡ ଦେବୁ ତମ ଦେବୀ ମାଙ୍କ ନାଁଟା ହିଁ ଭୁଲିଯିବ। ଖୁବ ଜୋରରେ ତୋ ସ୍ତ୍ରୀର ନାଡ଼ି କିଏ ବାନ୍ଧି ଦେଇଛି, ତାକୁ କାଟିବାକୁ ହେଲେ ତୋ ସ୍ତ୍ରୀକୁ ମୋ ପାଖରେ ଏକୁଟିଆ ଛାଡ଼ିବାକୁ ହବ। ମୁଁ କୁଣ୍ଡଳୀ ପାଠ କରିବି,
ହେଲେ ସେ ସମୟରେ ଘର ଭିତରେ କେହି ରହିବେନି, କିଏ ଘରର ଆଖପାଖରେ ବି କେହି ରହିବେନି। ମନେ ରଖ, ବାଧା ସୃଷ୍ଟି ହେଲେ ତୋ ସ୍ତ୍ରୀର ଜୀବନ ବି ଯାଇପାରେ। ନାଇଁ ନାଇଁ ବାବା, କେହି ରହିବେନି, ମୁଁ ବାହାରକୁ ଯାଉଛି। ହଁ, ତୋ ସ୍ତ୍ରୀ ଯଦି ବିରୋଧ କରେ ବା ଲାଜ କରେ ତାହେଲେ ବିଘ୍ନ ସୃଷ୍ଟି ହେଇପାରେ, ଆଉ ବିଘ୍ନ ସୃଷ୍ଟି ହେଲେ। ନା ନା ସୁମତି, ସେମିତି କରିବନି ସୁମତି, ତୁମେ ଲାଜ କରିବନି କି ବାବାଙ୍କୁ ବାଧା ଦେବନି, ମୁଁ ଯାଉଛି। ଆସ ମୋ ପାଖକୁ ଆସ, ତମର ପରା ବାଞ୍ଝ ଦୋଷ କଟିବ, ଏବେ ଲାଜ କରୁଛ କ'ଣ? ଆସ ମୋ ପାଖକୁ ଆସ। ହେଲେ ବାବାଙ୍କ ପାପ ନଜର ମୋ ଉପରୁ ଅଟୁନଥିଲା, ସେ ମୋତେ ବାରମ୍ବାର ତାଙ୍କ ପାଖକୁ ଆସିବା ପାଇଁ ବାଧ୍ୟ କରୁଥିଲେ, ଆଉ ମୁଁ ମନା କରିବାରୁ ଏ ପାପ କଥା ସମସ୍ତଙ୍କୁ କହିଦେବେ ବୋଲି ମୋତେ ଧମକ ଦେଉଥିଲେ, ଆଉ ଦେବୀ ମା ମୋ ଉପରେ ସବା ରହୁଛନ୍ତି ବୋଲି କହିବାକୁ ମୋତେ ବାବା ବାଧ୍ୟ କରିଥିଲେ। ସୁମତି, ଏ ବିଷୟରେ ମୋତେ ବହୁତ ଥର କହିବାକୁ ଚାହିଁଛି, କିନ୍ତୁ ମୁଁ ଏ ପାପ କଥା କହୁନି ବୋଲି ତାକୁ ମନା କରିଦେଲି। ଶେଷରେ ସେ ଗଙ୍ଗାରାଣୀର ଚାମଚା ଶିବା ସିଏ ମୋତେ ବାବାଙ୍କ ବିଷୟରେ ସବୁକିଛି କହିଥିଲା, ହେଲେ ମୁଁ ବିଶ୍ୱାସ କଲିନି। ଥରେ ଝରକା ପାଖରେ ମୋ ମୁଁ ମୁଁ ନିଜ ଆଖିରେ ଦେଖି ମୋ ଦେହରେ ନିଆଁ ଲାଗିଗଲା, ଆଉ ତାପରେ ସେ ଶିବା ସେ ଶିବା ସବୁ ପ୍ଲାନ କରିଥିଲା। ଦେଖ, ଏମାନେ ସବୁ ସତ କଥା କହିସାରିଲଣି, ଏବେ ତୋ ଉପରେ ମାଡ଼ ବସିବ ନା ତୁ ସବୁ ସତ କଥା କହିବୁ? ନାଇଁ ସାର୍, ସାର୍ ମୁଁ କହୁଛି, ସାର୍ ମୁଁ ଗଙ୍ଗାରାଣୀ ବହୁତ ଭଲ ପାଉଥିଲି, ସେ ମୋତେ ବାହା ବୋଲି ରାଜି ହେଇଥିଲା, ହେଲେ ଏଠି ଆସିବା ପରେ ସେ ବାରମ୍ବାର ବାବା ପାଖକୁ ଯାଉଥିଲା। ଦିନେ ସାର୍ ମୁଁ ତା ପଛେ ପଛେ ବାବା ପାଖକୁ ଗଲି, ଆଉ ସେଠି ଯାହା ଦେଖିଲି ମୋ ମୁଣ୍ଡ ବହୁତ ଭରା ହେଇଗଲା ସାର୍। ବାବା ଆଉ ଗଙ୍ଗାର ପୂର୍ବ ସଂପର୍କ ବିଷୟରେ ମୁଁ ଜାଣିଦେଇଥିଲି, ସେଥିପାଇଁ ଗଙ୍ଗା ମୋଠୁ ଦୂରେଇ ଯିବାକୁ ବସିଥିଲା, ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ବାବାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି, ସେଥିପାଇଁ ପ୍ଲାନ୍ କଲି ସାର୍। ସୁଦାମ ଆଉ ଜଗୁନି ମୋ କଥା ରାଜି ହେଇଥିଲେ। ହଁ ସାର୍, ସେ ମୋ ସ୍ତ୍ରୀ ସହିତ ବି ସେଇ ଖେଳ ଖେଳିଥିଲା, ଏ କଥା ଲୋକ ଜାଣିଥିଲେ ମୋ କାହାକୁ ମୁହଁ ଦେଖି ପାରିନଥାନ୍ତି। ମୁଁ ଶିବାର ପ୍ଲାନ୍ ଅନୁସାରେ ରାତିରେ ଯେତେବେଳେ ଡ୍ୟାନ୍ସ ଚାଲିଥିଲା ଆମେମାନେ ବାବାଙ୍କ ପାଖକୁ ଯାଇଥିଲୁ। ଆଜି କୁଆଡ଼େ ଯିବୁ? ଆଜି ତୁ ମରିବୁ। ଇଏ ତ ମରିଗଲା, ଆମେ ଏବେ କ'ଣ କରିବା? ଆରେ ତାକୁ ନେଇ ଚାଲ ସେଇଠି ଲୁଚାଇ ଦେବା, ୟାକୁ ଆମେ ମାରିନେ ଦେବୀ ମା ମାରିଛନ୍ତି, ଗାଁରେ ବି ମା। ଏ ଶୁଣ ସୁଦାମା, ତୁ ଘରକୁ ଯା, ଆଉ ଶ୍ରୀମତୀକୁ ସବୁ ବୁଝେଇ ଏଠିକୁ ନେଇ ଆସିବୁ, ତୁମେମାନେ ସାରା ରାତି ନାଚ ଦେଖିବ, ସକାଳୁ ହେଲେ ଗାଁ ବାଲାଙ୍କ ସହିତ ଯେମିତି ଫେରିବ ଯେମିତି ସମସ୍ତେ ଭାବିବେ ରାତି ସାରା ତୁମେ ନାଚ ଦେଖୁଥିଲ, ହେଲା? ବୁଝିଲ? ହଁ ସାର୍, ମୋ କଥାରେ ସୁମତି ପ୍ରଥମେ ଦେବୀ ହୋଇଥିଲା, ଆଉ ସେଇ ଦେବୀ ବାବାଙ୍କୁ ବଧ କରିବ ବୋଲି ସବୁ ଲୋକଙ୍କ ଆଗରେ କହିଥିଲା, ତ ଲୋକମାନେ ବି ସେ କଥାକୁ ବିଶ୍ୱାସ କରିଯାଇଥିଲେ ସାର୍। ବହୁତ ଡିଟେକ୍ଟିଭ୍ ପାଠ ପଢ଼ିଛୁ ନାଇଁ, ହେଲେ ଗୋଟିଏ କଥା ମନେ ରଖ, ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ସବୁବେଳେ ଚାରିପଦ ଆଗରେ ଥିବ। ଦିନା ବାବାଙ୍କ ମାୟା ଜାଲରୁ ମୁକ୍ତି ପାଇବା ପାଇଁ ସୁଦାମ ଆଉ ସୁମତି ଶିବା ଆଉ ଜଗୁନି ସହ ମିଶି ଅତି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଥିଲେ। ତେବେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଧର୍ମବିଶ୍ୱାସ ମନ୍ତ୍ରତନ୍ତ୍ର ନାଁରେ ଦିନା ବାବାଙ୍କ ଭଳି ଲୋକଙ୍କୁ ଠକୁଥିବା ଲୋକଙ୍କର ସବୁକିଛି ଲୁଟି ନେଉଥିବା ଭଣ୍ଡମାନଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି।